ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ଉଠିଲି ଆଉ ବାହାରକୁ ଯାଇକି ଦେଖିଲା ପରେ ଜାଣିଲି ବହୁତ ବର୍ଷା ହେଉଛି। ପାଗ ଦେଖି ଦେଖୁଛନ୍ତି ଆପଣମାନେ। ତ ଏତେ ପାଗ ଦେଖିଲି ଯେତେବେଳେ ବହୁତ ବର୍ଷା ହେଉଛି, ତାପରେ ଶୁଣିବାକୁ ପାଇଲି ସ୍କୁଲ ମାନେ ବି ଛୁଟି ହେଇଗଲା। ତ ସ୍ୱାମୀ ବି ସ୍କୁଲ ଗଲେନି। ତ ତାଙ୍କୁ ଯେହେତୁ ଘରେ ଅଛନ୍ତି, ଆଜି ଇଚ୍ଛା ହେଲା କ'ଣ ଗୋଟେ ସ୍ପେଶାଲ ବନେଇବା ବୋଲି। ସେଥିପାଇଁ ମୁଁ ଆଜି ବନଉଛି ଦାଲ ତଡ଼କା, ଯେଉଁଟାକୁ ମୁଁ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜି ରେକର୍ଡ଼ କରିଦେଇଛି। ତ ଏଠି ମୁଁ ଫାଷ୍ଟରେ ସୋରିଷ ତେଲ ଆଉ ଜିରା ଫୁଟେଇ ଦେଲା ପରେ ଏଠି ଭୃଷଙ୍ଗ ପତ୍ର ଆଉ ଟିକେ ରସୁଣ ଆଉ ଅଦାକୁ ମୁଁ ଆଡ଼୍ କରିଦେଇଥିଲି ଆଉ ବାକିଟା ରଖିଦେଇଥିଲି, ଯେଉଁଟାକି ମୁଁ ଶେଷରେ ତଡ଼କା ଦେଇଥିଲି। ତାପରେ ଏଠି ଆପଣ ତାକୁ ଭଲ ଭାବରେ ଭାଜିଦେବେ ଆଉ ସବୁ ଜିନିଷକୁ ପୁରା ଫାଇନଲି ଚପ୍ କରିବେ, ଯାହାଦ୍ୱାରା ଗ୍ରେଭି ଭଲ ଦେଖାଯିବ। ତାପରେ ଏଠି ଆପଣ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେଲା ପରେ ପିଆଜ ଆଡ଼୍ କରିଦେବେ। ପିଆଜ ଆଡ଼୍ କରିସାରିଲା ପରେ ବି ଆପଣ ସେମ୍ ଭାଜିବେ ଯେତେବେଳେ ଯାଏଁ ସେ ଟିକେ କଲର୍ ଚେଞ୍ଜ ହେଇନି। ତାକୁ ଏତେ ବି ଡିପ୍ ଫ୍ରାଏ କରିବେନି, ଯାହାଦ୍ୱାରା ସେ ପରେ ପିତା ବି ଲାଗିପାରେ। ସେଥିପାଇଁ ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣ ଟମାଟୋ ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ମୁଁ ଏଠି କଲର୍ ଦେଖେଇ ଆପଣଙ୍କୁ। ଜଷ୍ଟ ଟିକେ ଟ୍ରାନ୍ସପରେଣ୍ଟ ହେଇଗଲା ଯେତେବେଳେ ଆପଣଙ୍କର ପିଆଜ, ତାପରେ ଆପଣ ଏଠି ସାଙ୍ଗେ ସାଙ୍ଗେ ଟମାଟୋ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କରିସାରିଲା ପରେ ଏଠି ମୁଁ ମସଲା ମାନେ ଯାହା ଯାହା ଆଡ଼୍ କରିବାର ଥିଲା କରିଛି, ଆପଣମାନଙ୍କୁ ବି ଦେଖେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଆଣିଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଏଠି ଆପଣ ଧନିଆ ଗୁଣ୍ଡ, ଗରମ ମସଲା ଆଉ ମରିଚ ଗୁଣ୍ଡ। ତାପରେ ଏଠି ଆମେ ଘରେ ସବୁଦିନ ୟୁଜ୍ କରୁଛୁ ରକ୍ ସଲ୍ଟ, ସେଥିପାଇଁ ରକ୍ ସଲ୍ଟ। ତ ଏଠି ମୁଁ ଆମାଉଣ୍ଟ ଆପଣମାନଙ୍କୁ କିଛି ବି ଡିଟେଲ୍ସରେ କହିନି, କାରଣ ଯେ ଏଇଟା କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ତ ଆପଣ ଆପଣଙ୍କର ହିସାବରେ ଭାଗ ମାପରେ ଟେଷ୍ଟ ଅନୁସାରେ ଦେବେ। ଯାହା ଏଠି ମୁଁ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ମିଟ୍ ମସଲା ଆଡ଼୍ କରିଛି। ଆଭେଲେବଲ୍ ଥିଲେ ଆଡ଼୍ କରିବେ, ନହେଲେ ନାହିଁ, ଏଇଟା କମ୍ପ୍ଲିଟଲି ଅପସନାଲ୍। ତାପରେ ଏଠି ସବୁ ମସଲା ଆଡ଼୍ କରିସାରିଲା ପରେ ଆପଣ ଆକୁ ଭଲସେ କଷିଦେବେ ପୁରା ମସଲାକୁ। ତ ଏଠି ଆପଣଙ୍କର ଲାଗିବାର ଟିକେ ଟିକେ ଚାନ୍ସ ଥାଏ। ତ ଯଦି ଲାଗିବ, ତାହେଲେ ମଝିରେ ମଝିରେ ଟିକେ ଟିକେ ପାଣି ଆଡ଼୍ କରିଦେବେ। ଏଠି ଆପଣ ତାକୁ ଘୋଡ଼େଇକି ବି କରିପାରିବେ ଅର୍ ଏମିତି ବି ଫ୍ରାଏ କରି କରି ଦେଖିବେ। ଯେତେବେଳେ ଟିକେ ତେଲ ଛାଡ଼ିଲା ପରେ ହେଇଯିବ, ତାପରେ ଏଇଟା ମସଲା ସମ୍ପୂର୍ଣ୍ଣ ରୂପେ ସିଝିଗଲା ବୋଲି ଜାଣିବେ। ତାପରେ ଏଠି ଆପଣ ଡାଲି, ଯାହା ବି ଯେତିକି ବି ଡାଲି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସବୁଯାକୁ ମୁଁ ଗୋଟେ ସିଟି ମାରି ଦେଇଥିଲି ପ୍ରେସର କୁକରରେ। ଆଉ ଟିକେ ଟିକେ କଞ୍ଚା ରଖିବେ, ଯାହାଦ୍ୱାରା ଖାଇଲା ବେଳେ ଟେଷ୍ଟ ଆସିବ। ଆଉ ଏଇଟା ସିଝେଇଲା ବେଳେ ତା ଭିତରେ ମୁଁ ଗୋଟେ ବଡ଼ ଗୋଟା ଅଳେଇଚ, ତେଜପତ୍ର ଆଉ ଡାଲଚିନିର ଗୋଟେ ଟୁକୁଡ଼ା ପକେଇ ଦେଇଥିଲି, ଯାହାଦ୍ୱାରା ତାର ଫ୍ଲେଭର ଆସିବ। ଆଉ ପରେ ସେଟା ମୁଁ କାଢ଼ି ଦେଇଥିଲି, ଯେହେତୁ ଗୋଟା ଗୋଟା ପକେଇଥିଲି କି ନା ସେଥିପାଇଁ। ତ ଏଠି ରେଡ଼ି ହେଇଗଲା ଆପଣଙ୍କର ଦାଲ ତଡ଼କା। ଲାଷ୍ଟକୁ ଦେବେ ତଡ଼କା, ଯେଉଁଟାକି ହେଉଛି ସିକ୍ରେଟ୍ ଆକ୍ଚୁଆଲି, ଯେଉଁଟାକି ଆମର ଢାବା ମାନଙ୍କରେ କରାଯାଏ। ତ ଏଠି ଆପଣ ପୁଣି ସୋରିଷ ତେଲ, ତା ଉପରେ ଟିକେ ଜିରା ଫୁଟେଇ ଦେଇଥିଲି। ଆଉ ସେଥିରେ ଏବେ ଷ୍ଟାର୍ଟିଂରେ ଯେଉଁ ମୁଁ ଅଦା ରସୁଣ ଆଡ଼୍ କରିଥିଲି, ଏଠି ଆଉ ବଳକା ରସୁଣକୁ ପକେଇଦେବେ। ତାପରେ ଏଠି ଗରମ ମସଲା ଆଉ ମରିଚ ଗୁଣ୍ଡ, କଶ୍ମୀରୀ ରେଡ୍ ଚିଲି ଆକ୍ଚୁଆଲି ଏଇଟା, ଯାହାଦ୍ୱାରା କି ଆପଣଙ୍କୁ କେବଳ କଲର୍ ଆସିବ। ଆଉ ଲାଷ୍ଟକୁ ଏଇଟା ଆଡ଼୍ କଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ପୁରା ଡିଫରେନ୍ସ। ଏତେ ବଢ଼ିଆ ଦେଖାଯିବ, ପୁରା ସୁନ୍ଦର ଦେଖାଯିବ, ପୁରା ସେ ତେଲ ରେଡ୍ କଲର୍ର ପୁରା ଭାସୁଥିବ, ବଢ଼ିଆ ଦେଖାଯାଏ। ତ ସେଥିପାଇଁ ଏଇଟା ଆକ୍ଚୁଆଲି ସିକ୍ରେଟ୍, ଯେଉଁଟା ଢାବା ମାନଙ୍କରେ କରନ୍ତି। ତ ଏଠି ମୁଁ ଦେଖନ୍ତୁ ସେମିତି ଆଡ଼୍ କରିଦେଲି। ତ ଏଇଟା ଆଡ଼୍ କଲା ପରେ ଆପଣ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଧନିଆ ପତ୍ରକୁ, ଫ୍ରେଶ୍ ଧନିଆ ପତ୍ର ଯେହେତୁ ଆମ ଘରେ ଥିଲା, ସେଥିପାଇଁ ମୁଁ ତାକୁ ଫାଇନଲି ଚପ୍ କରିକି ପକାଇ ଦେଇଥିଲି। ତ ଏଠି ଆପଣଙ୍କର ରେଡ଼ି ହେଇଗଲା ଦାଲ ତଡ଼କା। ତ ପାଗ ଦେଖିକିରି ଆପଣ ଜାଣିପାରୁଥିବେ, ବର୍ଷା ଯେହେତୁ ଅଛି, ଟିକେ ମୋତେ ଇଚ୍ଛା ହେଲା ଯେ ଚିପ୍ସ ବି ଛାଣିଦେବି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ। ତ ଏଠି ମୁଁ ଆମର ବାରିରେ ଯେଉଁ ଗଛ ମାନେ ଆପଣ ଦେଖିଲେ, ସେଠି ରହି ତୋରଡ଼ାକୁ ତୋଳି ଆଣିଥିଲି ଆଉ ତାକୁ ଛାଣି ଦେଇଥିଲି। ତା ସାଙ୍ଗରେ କଲରା ବି ଟିକେ ଥିଲା ଯେହେତୁ, ତାକୁ ବି ଚିପ୍ସ କରିଦେଇଥିଲି ଆଉ ଗରମ ଗରମ ଏସବୁ ଚିପ୍ସ ସାଙ୍ଗରେ ବାଢ଼ି ଦେଇଥିଲି। ତ ଆପଣ ଏଇ ଦାଲ ତଡ଼କା ଆକ୍ଚୁଆଲି ରୁଟି ସାଙ୍ଗରେ ବହୁତ ଜଣ ପ୍ରିଫର କରନ୍ତି, କିନ୍ତୁ ମୁଁ ଏଇଟା ଆଜି ଲଞ୍ଚରେ ଯେହେତୁ ବନେଇଥିଲି, ମୁଁ ଭାତ ସାଙ୍ଗରେ ବାଢ଼ିଥିଲି। ତ ଏଇଟା ତୋରଡ଼ା ଚିପ୍ସ, ତାପରେ ଏଠି କଲରା ବି ଛାଣି ଦେଇଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ବି ଦେଇଥିଲି ଗରମ ଗରମ। ଆଉ ଏଠି ଆପଣ ଦେଖିପାରୁଛନ୍ତି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଅଭିସ୍ମିତା ବ୍ଲଗକୁ ବହୁତ ସାରା ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।